ନମସ୍କାର, ପ୍ରେସ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି ଏ ଏନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ମୁଁ ଏମିତି ଏକ ବାଟ ଦେଖେଇବି, ତାହା ହେଉଛି ସ୍ୱର୍ଗକୁ ଯିବାର ବାଟ। ସ୍ୱର୍ଗକୁ ସିଢ଼ି ବିଷୟରେ ଆପଣ କେବଳ ଆଇମାଙ୍କ କାହାଣୀରେ ଶୁଣିଛନ୍ତି, ହେଲେ ସେଇ ସିଢ଼ି କେଉଁଠି ଅଛି ଏକଥା କାହାକୁ ଜଣା ନାହିଁ। ଏସବୁ ଭାବନା ଭିତରୁ ଆପଣଙ୍କୁ ବାହାର କରିବା ପାଇଁ ମୁଁ ଆପଣଙ୍କୁ ନେଇଯିବି ସେଇ ସିଢ଼ି ପାଖକୁ, ଯାହା ସିଧା ସ୍ୱର୍ଗକୁ ଯାଉଛି। ମାତ୍ର 999 ସିଢ଼ି ପାର ହେବା ପରେ ଆପଣ ସ୍ୱର୍ଗରେ ପାଦ ପକାଇ ପାରିବେ। ଜମିରୁ 5000 ଫୁଟ ଉପରେ ରହିଛି ଏହି ସିଢ଼ି। ସ୍ୱର୍ଗକୁ ଯାଉଥିବା ଏହି ରାସ୍ତା ଆଉ କେଉଁଠି ନୁହେଁ, ବରଂ ଚୀନର ତିଆନରେ ଥିବା ପାହାଡ଼ ଉପରେ ରହିଛି। 1518 ମିଟର ଉପରେ, ମାନେ 5000 ଫୁଟ ଉପରେ ଏହି ପାହାଡ଼ ଉପରେ ହିଁ ରହିଛି ଦୁନିଆର ସବୁଠୁ ଉଚ୍ଚତମ ଗୁମ୍ଫା, ଯାହାକୁ ସ୍ୱର୍ଗଦ୍ୱାର ବୋଲି କୁହାଯାଏ। ଏତେ ଉପରେ ରହିବା କାରଣରୁ ଆପଣଙ୍କୁ ସେଠାରେ କେବଳ ସଫା ବାଦଲ ହିଁ ଦେଖାଯିବ। ସତରେ କ'ଣ ଏଇଟା ସ୍ୱର୍ଗକୁ ଯିବାର ସିଢ଼ି ଅଟେ କି ନା ଏଇଟା ଗୋଟିଏ ରାସ୍ତା ଅଟେ? ଆପଣମାନେ କେବେ ବି ବିଶ୍ୱାସ କରିପାରୁଛନ୍ତି କି? ଏହା ତ ଗୋଟିଏ ମୂର୍ଖାମିର ବିଷୟ। ଏହି ରିପୋର୍ଟର ମାନେ ବୁଝିପାରୁନାହାନ୍ତି କି ଏହି ମ୍ୟାଡାମ ବୁଝିପାରୁନାହିଁ। ମୁଣ୍ଡରେ ଟିକେ ବି ବିବେକ ଥାନ୍ତା, ତାହେଲେ ସେହି ମ୍ୟାଡାମ ବୁଝିପାରିଥାନ୍ତା ଆଉ ଏମିତି କଥା କହିନଥାନ୍ତା ଯେ ଚୀନରେ ଯଦି ଏହି ସିଢ଼ି ବା ଏହି ସ୍ୱର୍ଗକୁ ଯିବାର ରାସ୍ତା ଅଛି, ତାହେଲେ ଚୀନରେ ଯେଉଁ ବିପଦ ଯାକ ଘଟୁଅଛି, ତ ଚୀନର ଲୋକମାନେ ନିହାତି ସେଇ ସ୍ୱର୍ଗକୁ ଯିବାର ଆବଶ୍ୟକ ଅଛି। କାହିଁକି ନା ଏ ମ୍ୟାଡାମ ଓଡ଼ିଶାରେ ଥାଇକି ସେହି ରାସ୍ତାକୁ ଚିହ୍ନି ପାରିଲେ, ତ ସେ ଚୀନରେ ଥାଇକି ଚୀନର ଲୋକମାନେ ଚିହ୍ନୁ ନାହାନ୍ତି କାହିଁକି, ବା ସେହି ସ୍ୱର୍ଗକୁ ଯିବାର ରାସ୍ତାକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି କାହିଁକି ବା ଜାଣିନାହାନ୍ତି କାହିଁକି? ଯଦ୍ୟପି ଜାଣିଛନ୍ତି, ଦେଖିଛନ୍ତି, ପାଇଛନ୍ତି, ତାହେଲେ ଚୀନରେ ଯେଉଁ ବିପଦ ଯାକ ଆସୁଅଛି, ସେହି ବିପଦ ଯାକରୁ ଚୀନର ଲୋକମାନେ ନିଜକୁ ବଞ୍ଚେଇବା ପାଇଁ ସ୍ୱର୍ଗକୁ ଯାଉନାହାନ୍ତି କାହିଁକି, ବାଟ ଯଦି ପାଇଛନ୍ତି? ଏତିକି ତ ମୁଁ ଗୋଟେ କଥା କହିବି ଯେ ଲୋକମାନେ ଯେତିକି ପଢ଼ାକୁ ସେତିକି ବେଡ଼ା। ଆଜି ପୃଥିବୀର ଲୋକମାନେ ସେହି ସ୍ୱର୍ଗର ପଥକୁ ହରେଇ ବସି ଅଛନ୍ତି ଆଉ ବର୍ତ୍ତମାନ ଖୋଜୁଅଛନ୍ତି। କାହିଁକି ପାଇପାରୁନାହାନ୍ତି, ତାର ଗୋଟିଏ ଅର୍ଥ ହେଲା ଯେ ଆଜିକାଲି ଲୋକମାନେ ସବୁ ସାଇନ୍ସ ଉପରେ ଭରସା କରୁଛନ୍ତି ଆଉ ନିର୍ଭର ରଖୁଅଛନ୍ତି। ଏହି ସାଇନ୍ସ କହୁଅଛି ଯେ ସ୍ୱର୍ଗର ପଥ ଚୀନରେ ଅଛି, ନାହିଁ ସ୍ୱର୍ଗର ପଥ ଇଣ୍ଡିଆରେ ଅଛି, ନାହିଁ ସ୍ୱର୍ଗର ପଥ ପାକିସ୍ତାନରେ ଅଛି, ନାହିଁ ସ୍ୱର୍ଗର ପଥ ଇଂଲଣ୍ଡରେ ଅଛି। ଏହିପରି ସେହି ସାଇନ୍ସ କହି କହି ମନୁଷ୍ୟମାନଙ୍କୁ ସ୍ୱର୍ଗର ପଥକୁ ହରେଇ ଦେଉଅଛି, କିନ୍ତୁ ତାହା ମନୁଷ୍ୟମାନେ ବୁଝିପାରୁନାହାନ୍ତି ଆଉ ସେଇ ସାଇନ୍ସ ଉପରେ ହିଁ ନିର୍ଭର ରଖୁଅଛନ୍ତି। ମୁଁ କହିବାର କାରଣ ହେଲା, ପ୍ରଥମେ ତମର ସୃଷ୍ଟିକର୍ତ୍ତାଙ୍କ ପାଖକୁ ଫେରି ଆସ ଆଉ ସେହି ସୃଷ୍ଟିକର୍ତ୍ତା କିଏ ଏହା ସ୍ମରଣ କର ଆଉ ବିବେଚନା କର। ଆଜି ମୁଁ ଆକାଶ ଆପଣମାନଙ୍କୁ ମନୁଷ୍ୟର ସୃଷ୍ଟିକର୍ତ୍ତା କିଏ ଚିହ୍ନେଇ ଦେବା ପାଇଁ ଚାହେଁ, ଯାହାକି ପବିତ୍ର ବାଇବେଲରେ ଲେଖା ହେଇଅଛି। ଆଦି ପୁସ୍ତକ 1 ପର୍ବ 27 ପଦରେ ଏହିପରି ଲେଖା ହୁଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଏହି ବାକ୍ୟ ପଢ଼ିବା ଦ୍ୱାରା ଜଣାପଡ଼ୁଅଛି ଯେ ପ୍ରକୃତରେ ସେହି ସୃଷ୍ଟିକର୍ତ୍ତାଙ୍କର ପ୍ରତିମୂର୍ତ୍ତି କିଏ? ମନୁଷ୍ୟ। ଆଉ ମନୁଷ୍ୟର ପ୍ରତିମୂର୍ତ୍ତି କିଏ? ସେହି ଯୀଶୁଖ୍ରୀଷ୍ଟ। ସେଥିପାଇଁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ସୃଷ୍ଟିକର୍ତ୍ତା ଅଟେ। ଆଉ ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ କହୁଅଛନ୍ତି, ଯାହାକି ଯୋହନ ପୁସ୍ତକ 14 ପର୍ବ 6 ପଦରେ ଏହିପରି କହନ୍ତି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଆଜି ମନୁଷ୍ୟ ପଥହରା ହୋଇକି ସ୍ୱର୍ଗର ପଥକୁ ଖୋଜୁଅଛି। ସ୍ୱର୍ଗର ପଥ ଏହା ଯେ ସତ୍ୟ ପଥ ହେଲେ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କୁ ଯିଏ ଗ୍ରହଣ କରିବ, ସିଏ ସେହି ସ୍ୱର୍ଗର ପଥକୁ ପାଇବ ଆଉ ସିଏ ସ୍ୱର୍ଗ ରାଜ୍ୟ ପାଇବ, ସ୍ୱର୍ଗ ରାଜ୍ୟର ଅଧିକାରୀ ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ ତାହା ଦେଖିକି ହିଁ ଆପଣମାନେ ସବୁ ବୁଝିପାରିଥିବେ। ତ ମୁଁ କହିବାର କିଛି ନାହିଁ, କିନ୍ତୁ ଗୋଟିଏ ବିଷୟ କହିବି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କୋଣେ କୋଣେ ପହଞ୍ଚାଇବାର ଅଛି। ତାହା କିପରି ଆମେ ପହଞ୍ଚାଇବା? ପହଞ୍ଚାଇବାର ଏକମାତ୍ର ବାଟ ହେଲା ଯେ ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସାରା ପୃଥିବୀରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆପଣମାନେ ଅବାଧ୍ୟ ନ ହେଇକି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସାରା ପୃଥିବୀରେ ପ୍ରଚାର ହେବା ଦରକାର ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.